ସୁନେଲି ସ୍ୱପ୍ନ ଦେଖାଇଲେ ପୁଣି ଅନ୍ଧାର କରିଦେଲେ। ପାଣିରେ ବୁଡ଼ିଲା କୋଟି କୋଟି ଟଙ୍କା। ନିମ୍ନମାନର କାମ କରି କଟକବାସୀଙ୍କୁ ଦିନରେ ତାରା ଦେଖାଇଦେଲା ସିଏମ୍ସି। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ଦୁର୍ନୀତିର ଆଉ ଏକ ଫର୍ଦ୍ଦ। ଶିଖରପୁରରୁ ବିଡ଼ାନାସୀ ପର୍ଯ୍ୟନ୍ତ ଥିବା ମହାନଦୀ ରିଙ୍ଗବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଏଥିସହ ବାରବାଟୀ ଷ୍ଟାଡିୟମ ପରିସରକୁ ମଧ୍ୟ ନୂଆ ରୂପ ଦିଆଯାଇଥିଲା। ହେଲେ ଦେଢ଼ ବର୍ଷ ପରେ ବେହାଲ ହୋଇଯାଇଛି ମହାନଦୀ ରିଙ୍ଗବନ୍ଧର ସୌନ୍ଦର୍ଯ୍ୟକରଣ ଓ ବାରବାଟୀ ପରିସରର ନୂଆ ରୂପ। ଭାଙ୍ଗି ଯାଇଛି ବାରବାଟୀ ଷ୍ଟାଡିୟମ ନିକଟ ଓ ରିଙ୍ଗବନ୍ଧରେ ତିଆରି ହୋଇଥିବା ହକି ଖେଳାଳିଙ୍କ ମୂର୍ତ୍ତି। ରିଙ୍ଗବନ୍ଧ ଡିଭାଇଡରରେ ନିର୍ମାଣ ହୋଇଥିବା ଲୁହା ବାଡ଼ ମଧ୍ୟ ଭାଙ୍ଗି ରୁଜି ଯାଇଛି। ରିଙ୍ଗବନ୍ଧରେ ଷ୍ଟ୍ରିଟ୍ ଲାଇଟ୍ ଓ ଏଲ୍ଇଡି ଲାଇଟ୍ ଅଧା ଜଳୁଛି ତ ଅଧା ବନ୍ଦ। ଫୁଟପାଥରେ ଲାଗିଥିବା ଟାଇଲ୍ସ ବାହାରି ଯାଇଛି। କାନ୍ଥରେ କରାଯାଇଥିବା ଚିତ୍ରାଙ୍କନ ଅଧା ଲିଭିଗଲାଣି। ସିମେଣ୍ଟ ଚୌକି ବି ଭାଙ୍ଗି ଯାଇଛି। ଲୋକ ଦେଖାଣିଆ କାମ କରି କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ କର୍ପୋରେଟର। କଟକ ସହରରେ ଯେତେବେଳେ ହକି ୱାର୍ଲ୍ଡ କପ୍ର ଇନାଗୁରେସନ୍ କରାଯାଇଥିଲା ସେଥିରେ ଟଙ୍କାଏ ନୁହଁ, ଦୁଇ ଲକ୍ଷ ନୁହଁ, ଲକ୍ଷ ନୁହଁ, କୋଟି ନୁହଁ, କୋଟି କୋଟି ଇଭିନ୍ କି 30-40 କୋଟି ଟଙ୍କା ଏଥିରେ କେବଳ ପାଣିରେ ଗୋଟେ ଫୁଙ୍କି ଦିଆଯାଇଥିଲା କଟକକୁ ସୌନ୍ଦର୍ଯ୍ୟକରଣ କରିବା। ଏବଂ କଟକକୁ ସୌନ୍ଦର୍ଯ୍ୟକରଣ କରିବା ନାଁରେ ସେମାନେ ଯେଉଁ ତା ପଛରେ ଯେଉଁ ଦୁର୍ନୀତି କରୁଛନ୍ତି ସେଇଟା ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଖି ଆଗରେ ଆପଣଙ୍କ ଜ୍ୱଳନ୍ତା ଉଦାହରଣ ଅଛି। ଦେଖନ୍ତୁ ବର୍ତ୍ତମାନ ସେଇ ମିଡ଼୍ ବକ୍ସରେ ଅବିକା ଯେଉଁ ତାଙ୍କର ହେଇଛି ଲୁହା ଗ୍ରିଲିଂ ଲାଗିବା କିମ୍ବା ଗଛ ଲାଗିବା, ସେଠି ମାଟି ପଡ଼ିବା କିମ୍ବା ଲାଇଟ୍ ଲାଗିବା, ତା'ର ଅବିକା ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତା କେଉଁଠି ନା କେଉଁଠି ଜନସାଧାରଣଙ୍କ ପଇସା, ଯାହାକୁ ବି କଟକ ସହର ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ କରାଯାଏ, ତା ମେଣ୍ଟେନାନ୍ସ ଲେବଲ୍ ପୁରା ଜିରୋ। କୌଣସି ପ୍ରକାର ମେଣ୍ଟେନାନ୍ସ ସେଠି କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ସେ ଭାଙ୍ଗି ରୁଜି ଯାଇଛି। ମୁଁ ସବୁବେଳ ପାଇଁ ଆମେ ସେହି ଜିନିଷ କହୁଛୁ ଯେ ଯେତିକି ଜିନିଷ କରାଯାଉଛି ତାକୁ ମେଣ୍ଟେନ୍ କରାଯାଉ। ବହୁତ ଜିନିଷରେ ପଇସା ଖର୍ଚ୍ଚ ହେଉଛି ତ ତାକୁ ପ୍ରପର୍ ୱେରେ ଖର୍ଚ୍ଚ କରାଯାଉନାହିଁ, ଯାହାଫଳରେ କି ଏଇଭଳି କୋଟି କୋଟି ଟଙ୍କା ଆଜିକା ଦିନରେ ଆସିକି ପାଣିରେ ପଡ଼ିବାକୁ ବସିଲାଣି। କେବଳ ସେତିକି ନୁହେଁ, ସେହି ସମୟରେ ମାତାମଠ ଛକ ରିଙ୍ଗବନ୍ଧରୁ ନୌବାଣିଜ୍ୟ ସଂଗ୍ରହାଳୟ ରିଙ୍ଗବନ୍ଧ ପର୍ଯ୍ୟନ୍ତ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ପାଇଁ 3ଟି ଶୌଚାଳୟ ନିର୍ମାଣ ହୋଇଥିଲା। ହେଲେ ନିର୍ମାଣ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ ତାଲା ପଡ଼ିଛି। ପ୍ରତିଦିନ ଯାତାୟାତ କରୁଥିବା ଲୋକଙ୍କୁ ବାହାରେ ଶୌଚ କରିବାକୁ ପଡ଼ୁଛି। କଟକବାସୀଙ୍କ ଆଖିରେ ଧୂଳି ପକାଇ କଟକ ମହାନଗର ନିଗମ କୋଟି କୋଟି ଟଙ୍କା ହରିଲୁଟ୍ କରିଛି ବୋଲି ସାମାଜିକ କର୍ମୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆବଶ୍ୟକ ମୁତାବକ ମରାମତି କାମ କରାଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ। ସରକାର ଯେଉଁ ପଇସା ନେଉଛନ୍ତି, ଏ ଯେଉଁ ପଇସା ଖର୍ଚ୍ଚ ହେଉଛି, ଏ ଆଜ୍ଞା ସାଧାରଣ ଜନତାଙ୍କର, ଏ ସାଧାରଣ ଜନତାଙ୍କ ପଇସାକୁ ନେଇକି ଏତେ ଅପଚୟ କରିବା, ଦୁର୍ନୀତିରେ ନେଇକି ଅପଭ୍ରଷ୍ଟ କରିବା, ତାଙ୍କର କୌଣସି ହକ୍ ନାହିଁ। ଏଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଯାଉଛୁ, ଯେଉଁ ସରକାର ଯିଏ ଅଛନ୍ତି, ଲୋକଙ୍କର ସରକାର, ଲୋକଙ୍କ କଥା ଚିନ୍ତା କରୁଛନ୍ତି, ସେଭଳି ସରକାରକୁ ଆମେ ଅନୁରୋଧ କରୁଛୁ ସେ ଏ ଯେଉଁ କଟକରେ ଯେଉଁ ମହାଦୁର୍ନୀତି ହେଇଛି, ଶୌଚାଳୟ କଥା ହେଉ, ରାସ୍ତାଘାଟର କଥା ହେଉ, ଫୁଟପାଥର କଥା ହେଉ, ଏହାକୁ ଗୋଟେ ବିଧିବଦ୍ଧ ତଦନ୍ତ ନେଇକି ଏହାକୁ ପର୍ଦ୍ଦାଫାସ କରିବା ଦରକାର ଆଜ୍ଞା। ଶିଖରପୁରଠୁ ଷ୍ଟାର୍ଟିଂଠୁ ଜିଲ୍ଲାପାଳ ପର୍ଯ୍ୟନ୍ତ, ଅଫିସ୍ ପର୍ଯ୍ୟନ୍ତ 10 କିଲୋମିଟର ପାଖାପାଖି ରାସ୍ତା, ତା ମଝିରେ ଡିଭାଇଡ଼ରରେ ସୁନ୍ଦର ଫୁଲ ଗଛ ରହିବ, ଯେମିତି ବାହାର ଦେଖୁଛନ୍ତି, ବିଭିନ୍ନ ଯାକ ଯାଉଛନ୍ତି ଦେଖିବେ, ଦେଶର ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଦେଖୁଛନ୍ତି, ଅତି ସୌନ୍ଦର୍ଯ୍ୟକରଣ କରିବୁ, ତାକୁ ଆମେ ଗୋଟେ ନୂଆ ରୂପରେ ଲାଇଟିଂ ଆରେଞ୍ଜମେଣ୍ଟ କରିଦେଲୁ, ତାକୁ ରିପ୍ଲେସ୍ କରୁଛୁ ଆମେ, ତାକୁ ଅପ୍ ଟୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଲାଇଟିଂ ନେଇଗଲୁଣି। ଏଇ ଲାଇଟିଂ ଏରିଆ ପର୍ଯ୍ୟନ୍ତ ଆମେ ମଝିରେ ଡିଭାଇଡ଼ରରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆରେଞ୍ଜମେଣ୍ଟ କରୁଛୁ, ଆମେ ଗୋଟେ ଗୋଟେ ପରେ ପଦକ୍ଷେପ ନେଉଛୁ, ଅଗ୍ରଗତି କରିବା ପାଇଁ ଚେଷ୍ଟା କରୁଛୁ। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ପାଇଁ ଆସିଥିବା କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଥିବା ବେଳେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ, ସୁବ୍ରତ ଓ ଗୌତମଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।